ବନ୍ଧୁଗଣ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କିଛି ଅଛି ବୋଧେ ବହୁଦିନ ପରେ ମୁଁ ବି କେଉଁ ସଭାକୁ ଆସିଛି ଯେଉଁ ସଭାରେ ମାସ୍କ ପିନ୍ଧିକି ଆସିନି ଦିଲ୍ଲୀରେ ଯେତେବେଳେ ଆସିଲି ସକାଳୁ ଏବେ ବି ଦିଲ୍ଲୀରୁ ଫେରିଲା ବେଳେ ଏୟାରପୋର୍ଟ ବାଲା କହୁଛି ବିନା ମାସ୍କରେ ଏୟାର ପ୍ଲେନ୍ରେ ବସିପାରିବନି ଭୁବନେଶ୍ୱରରେ ଓହ୍ଲେଇଲା ବେଳେ ମାସ୍କଟାକୁ ପିନ୍ଧିଥିଲି ପରେ ଯେତେବେଳେ ଆମ ଜିଲ୍ଲା ଆଡ଼କୁ ଆସିଲି ଆଉ ମାସ୍କ ପିନ୍ଧିବା ପାଇଁ ମୋର ଇଚ୍ଛା ହେଉନଥିଲା ମୁଁ ଏଠି ବି ଦେଖୁଛି କେହି ମାସ୍କ ପିନ୍ଧିନାହାନ୍ତି ମାସ୍କ ପିନ୍ଧିବା ଦରକାର ମୁଁ ବି ପିନ୍ଧିନି କିନ୍ତୁ ପିନ୍ଧିବା ଦରକାର କିନ୍ତୁ ଗୋଟେ ଅସ୍ୱସ୍ତିର ଖବର ଏ ଭିତରେ ଆମ ରାଜ୍ୟରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୟାସ ଫଳରେ ପାଖାପାଖି 6.5 କୋଟି ଟିକା ଓଡ଼ିଶାରେ ବି ଆମର ଲାଗିସାରିଛି ଦେଶରେ 180 କୋଟି ଟିକା ମୋଟ ଲାଗିଛି ଆମ ରାଜ୍ୟରେ ବି 6.5 କୋଟି ଟିକା ଲାଗିସାରିଲାଣି ପ୍ରଥମ ଡୋଜ୍ 314 କୋଟି ଡୋଜ୍ ଲାଗିଛି ଦ୍ୱିତୀୟ ଡୋଜ୍ ପାଖାପାଖି 3 କୋଟି ବି ଲାଗିସାରିଲାଣି ତାର ମାନେ ଆମ ଜିଲ୍ଲା ଆମର ରାଜ୍ୟ ସୁରକ୍ଷିତ ଅଛି ଏ ସୁରକ୍ଷିତ ସମୟରେ ଆମେ ଏକାଠି ହେଇଥିବାରୁ ସମସ୍ତଙ୍କୁ ମୁଁ ପୁଣି ଆଉ ଥରେ ସ୍ୱାଗତ କରୁଛି ଧନ୍ୟବାଦ ଦଉଛି।